Good morning, good morning. ଆଉ ପିଲାମାନେ, ସବୁ ଭଲ ତ? ହଁ ସାର୍, ଭଲ ଭଲ, ସବୁ ଭଲ ଭଲ। ପିଲାମାନେ, ଆଜି ଆମେ ଯେଉଁ ବିଷୟରେ ପଢ଼ିବା, ସେ ବିଷୟଟି ହେଉଛି ଜଙ୍ଗଲ ସମ୍ପଦ। କହିଲ ଦେଖି ପିଲେ, ଜଙ୍ଗଲରୁ ଆମେ କ'ଣ କ'ଣ ପାଇଥାଉ? ସାର୍, ମୁଁ କହିବି ସାର୍, ମୁଁ କହିବି ସାର୍, କହିବି ସାର୍, ମୁଁ କହିବି। ଚୁଚୁ, ଦେଖି ମା, ତୁ କହିଲୁ, ଆମେ ଜଙ୍ଗଲ ଦ୍ୱାରା କ'ଣ ଉପକୃତ ହେଇଥାଉ? ସାର୍, ଆମେ ଜଙ୍ଗଲରୁ କାଠ, ମହୁ, ଝୁଣା, ଶୁଖିଲା ପତ୍ର, ଜାଳେଣୀ ପାଇଁ ଇତ୍ୟାଦି ଆମେ ପାଇଥାଉ। ଆଚ୍ଛା ଗୁଲଗୁଲ, ଦେଖି ତୁ କହିଲୁ, ଆମେ ଜଙ୍ଗଲରୁ କ'ଣ କ'ଣ ପାଇଥାଉ? ସାର୍, ଆମେ ଜଙ୍ଗଲ ଦ୍ୱାରା ବହୁ ପ୍ରକାର ଉପକୃତ ହେଇଥାଉ, ଯାହାକି ପ୍ରତ୍ୟକ୍ଷ ଓ ପରୋକ୍ଷ ଦ୍ୱାରା ଆମେ ଉପକୃତ ହେଇଥାଉ। ଆମେ ଜଙ୍ଗଲରୁ ମହୁ, ଶୁଖିଲା କାଠ, ଶୁଖିଲା ପତ୍ର, ଝୁଣା, ଔଷଧି ଇତ୍ୟାଦି ପାଇଥାଉ ଏବଂ ବୃକ୍ଷମାନଙ୍କଠୁ ଶ୍ୱାସଯୋଗ୍ୟ ବାୟୁ ମଧ୍ୟ ପାଇଥାଉ। ଚାଲ, ଠିକ ଅଛି। ଆଜି ମୁଁ ତମ ଦୁଇ ଜଣଙ୍କୁ ଗୋଟେ କାହାଣୀ ଶୁଣେଇବି, ଠିକ ଅଛି? ହଁ, ଠିକ ଅଛି, ଠିକ ଅଛି। ଆମେ କାହାଣୀ ଶୁଣିବା ସାର୍, ଠିକ ଅଛି। କାହାଣୀର ନାମ ହେଉଛି ବନ୍ୟ ସମ୍ପଦ। ପିଲାମାନେ, ବହୁ ପୂର୍ବେ ଗୋଟେ ଗାଁ ଥିଲା, ଯାହାର ନାମ ମଧୁପୁର। ସେ ଗାଁକୁ ଲାଗି ଗୋଟେ ବିରାଟ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ବହୁ ପ୍ରକାର ପଶୁ ପକ୍ଷୀ ଯଥା ବାଘ, ଭାଲୁ, ବିଲୁଆ, କୁକୁର, ହାତୀ, ମାଙ୍କଡ଼, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଖୁସିରେ ବାସ କରୁଥିଲେ ଏବଂ ସେ ଗାଁର ଲୋକମାନେ ମଧ୍ୟ ଜଙ୍ଗଲ ଉପରେ ଅତି ନିର୍ଭରଶୀଳ ଥିଲେ। ସେମାନେ ଜଙ୍ଗଲରୁ ମହୁ, ଝୁଣା, ଲାଖ, କାଠ ସଂଗ୍ରହ କରୁଥିଲେ ଏବଂ ଏହାକୁ ନେଇ ସହରରେ ବିକି ନିଜର ଜୀବନଯାପନ କରୁଥିଲେ। ଗାଁ ଲୋକମାନଙ୍କର ଲୋଭ ଏତେ ବଢ଼ିଗଲା ଯେ ସେମାନେ କାଠ ପାଇଁ ଅଧିକାରୁ ଅଧିକା ଗଛ କାଟିବାରେ ଲାଗିଲେ, ଯାହାଦ୍ୱାରା ଧୀରେ ଧୀରେ ଜଙ୍ଗଲ ଛୋଟ ହେବାରେ ଲାଗିଲା। ଯେହେତୁ ଜଙ୍ଗଲଟି ଧୀରେ ଧୀରେ ଛୋଟ ହୋଇ ଆସୁଥିଲା, ସେଥିପାଇଁ ପଶୁପକ୍ଷୀମାନେ ଅସୁବିଧାରେ ସମ୍ମୁଖୀନ କଲେ। ଗୋଟେ ଦିନ ସବୁ ପଶୁପକ୍ଷୀମାନେ ନିଷ୍ପତ୍ତି ନେଲେ ଯେ ଏ ଗାଁ ଲୋକମାନଙ୍କୁ ଗୋଟେ ଥର ମଜା ଚଖେଇବା ପାଇଁ ପଡ଼ିବ, ନହେଲେ ଇଏ ଆମ ଘର ଦ୍ୱାର ସବୁ ଉଜାଡ଼ି ଦେବେ। ହାତୀମାନେ ଜଙ୍ଗଲରୁ ବାହାରି ଗାଁ ଭିତରକୁ ପଶିଗଲେ ଆଉ ଗ୍ରାମବାସୀମାନଙ୍କୁ ଗୋଡ଼େଇବାରେ ଲାଗିଲେ। ଗ୍ରାମବାସୀମାନଙ୍କର ଫସଲ ଖାଇଗଲେ, ଗ୍ରାମବାସୀମାନଙ୍କର ଘର ଭାଙ୍ଗିବାରେ ଲାଗିଲେ। ଗାଁ ଲୋକମାନେ ଏସବୁ ଦେଖି ଡରିଗଲେ ଆଉ ମୁଖିଆ ପାଖକୁ ଗଲେ। ମୁଖିଆକୁ ସବୁ କଥା ଜଣେଇଲେ। ମୁଖିଆ ମଧ୍ୟ ସବୁ କଥାକୁ ଧ୍ୟାନ ଦେଇ ଶୁଣିଲେ ଆଉ ମୁଖିଆ ହାତୀ ପାଖକୁ ଯାଇ ପଚାରିଲେ, "କି ରେ ହାତୀ, ତୁ ଏ କ'ଣ କରୁଛୁ?" ମୁଁ କ'ଣ କଲି ଆଜ୍ଞା? ହାତୀ, ତୋ ଘର ତ ଜଙ୍ଗଲ, ତୁ କ'ଣ ପାଇଁ ଗାଁ ଭିତରକୁ ପଶି ଆସୁଛୁ ଆଉ ଗାଁ ଲୋକଙ୍କ ଘର ଭାଙ୍ଗୁଛୁ? ମୁଖିଆର ଏ କଥା ଶୁଣି ହାତୀ ତାଙ୍କୁ ଉତ୍ତର ଦେଲା, ମୁଖିଆ, ତୋ ଗାଁର ଲୋକମାନେ ମୋ ଜଙ୍ଗଲକୁ ଆସୁଛନ୍ତି ଆଉ ଆମେ ରହୁଥିବା ଜଙ୍ଗଲକୁ କାଟି କାଟି ଆଜି ଛୋଟ କରିସାରିଲେଣି। ଏମିତିରେ ଆମେ କୁଆଡ଼େ ଯିବୁ? ହାତୀର ସବୁ କଥା ଧ୍ୟାନ ଦେଇ ମୁଖିଆ ଶୁଣିଲେ ଆଉ ସେ ବୁଝିପାରିଲେ, ଜଙ୍ଗଲ କେବଳ ମଣିଷର ନୁହେଁ, ଏଥିରେ ବାସ କରୁଥିବା ପଶୁପକ୍ଷୀମାନଙ୍କର ମଧ୍ୟ। ମଣିଷ କିନ୍ତୁ ସ୍ୱାର୍ଥପର ହୋଇ ସବୁକିଛି ନଷ୍ଟ କରିବାରେ ଲାଗିଛି। ଏହା ଶୁଣି ମୁଖିଆ ବୁଝିପାରିଲେ କି ଜଙ୍ଗଲ ହେଉଛି ଆମର ସମ୍ପଦ ଆଉ ଏହାର ସୁରକ୍ଷା ମଣିଷମାନଙ୍କର ଦାୟିତ୍ୱ।